ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ ସେତେବେଳେ ସେ କଥା ହେଇଯାଏ ଅନନ୍ୟ। ମନ୍ତ୍ର ଗୁରୁ ଆଉ ଶିଶୁଙ୍କୁ ସଂଯୋଗ କରେ। ମୁଁ ଯେତେବେଳେ ଅସୁବିଧା କରିଥିଲି, ମୁଁ ଟିକେ ଅଳ୍ପ ଅଳ୍ପ ଯାହା ମନ୍ତ୍ର କରୁଥିଲି, ଯେତେବେଳେ ଅସୁବିଧାରେ କରିଥିଲି, ବାବା ମୋତେ କହିଥିଲେ ସବୁବେଳେ ଗୁରୁ ମନ୍ତ୍ର କର, ଅଫିସରେ ବସିଲେ ବି କର, ଘରେ ବୁଲୁଥିଲେ କର, ରାସ୍ତାରେ ଥିଲେ ବି କର, ଗାଧୋଇବାକୁ ଗଲେ କର, ସେଠି ଥିଲେ ବି କର, ସବୁବେଳେ ଗୁରୁ ମନ୍ତ୍ରଟା ଖାଇବାକୁ ଗୁରୁ ମନ୍ତ୍ର କର। କାରଣ ମୁଁ ବହୁତ ଟେନସନ୍ ନେଉଥିଲି, ଏ ଗୁରୁ ମନ୍ତ୍ର କଲାପରେ ସେ ଟେନସନ୍ ଟିକେ ପାରିଯାଉଛି, ମୁଁ ଟିକେ ଲାଭ ବି ଯାଉଥିଲେ କାମ କରିପାରିଲି। ମୁଁ ଏତେ ଟେନସନ୍ ନେଉଥିଲି, କାମ କରିବା କଷ୍ଟ ହେଉଥିଲା, ସେଥିପାଇଁ କାମ ବି କରିପାରୁଥିଲି ଏ ଗୁରୁ ମନ୍ତ୍ର ପରେ ପରେ। ଦିନକର କଥା ଏ ଗୁରୁ ମନ୍ତ୍ର ଆଉ ଏତେ ଗୁରୁ ମନ୍ତ୍ରଟା କେମିତି ଶିଷ୍ୟଙ୍କ ଆଉ ଏତେ ଗୁରୁଙ୍କ ସାଙ୍ଗରେ କନେକ୍ସନ୍ଟା ରହୁଛି ଏଇ ଗୁରୁ ମନ୍ତ୍ରରେ, ସେ ଦିନ କଥା ସେଇଟାକୁ ମୁଁ ଆପଣ ଜଣାଇବାକୁ ଚାହେଁ। ଦିନକର କଥା ମୁଁ ଗୋଟେ ଗୁରୁ ମନ୍ତ୍ର ବହୁତ ଆଉ ଗୋଟେ ବଡ଼ ଟେନସନ୍ ଆସି ପହଞ୍ଚିଗଲା, ସେଇ ଯେଉଁ ଅସୁବିଧା ଟେନସନ୍ଟା ପୁଣି ଗୋଟେ ବଡ଼ ଆକାରରେ ଆସି ପହଞ୍ଚିଲା। ମୁଁ ରେଗୁଲାରଲି ସେମିତି ଗୁରୁ ମନ୍ତ୍ର କରିଥାଏ ଆଉ ସେ ସମୟ କହିଲେ ମୁଁ ବାବୁଙ୍କୁ ଟେଲିଫୋନ୍ କଲି, କଲି କଲି ଯେ ଏମିତି ଗୋଟେ ଅସୁବିଧା ହେଇଛି ବୋଲି ମୁଁ ବାବୁଙ୍କୁ ଟେଲିଫୋନ୍ କରି ଜଣାଇଦେବୁ ବୋଲି ଭାବିଲି ଏବଂ କଲି ଥିଲି। ବାବା ସେତେବେଳେ ଯାଉଥିଲେ କି ଭଞ୍ଜନଗର, ସେ ଗଞ୍ଜାମ ଜିଲ୍ଲାରେ ସେ ଯାଉଥିଲେ ସେ ଭଞ୍ଜନଗର ପାଲାକୁମୁଣ୍ଡି ସେଇ ରାସ୍ତାରେ ଯାଉଥିଲେ, ସେ ରାସ୍ତାରେ ସେ ବାବାଙ୍କୁ ତ ବାବା ତ ଡାଇରେକ୍ଟ ଟେଲିଫୋନ୍ ଧରୁଥିଲେ, ବାବାଙ୍କର ପାଖ ଲୋକ ଆମର ସଞ୍ଜୟ ଭାଇ ଧରନ୍ତି। ମୁଁ ସଞ୍ଜୟ ଭାଇଙ୍କୁ କହିଲି ବାବାଙ୍କ ସାଙ୍ଗେ କଥା ହେଉଛନ୍ତି, ବାବା ଅଛନ୍ତି ଏଠି ଟିକେ ପଚାରୁଛି କ'ଣ ପଚାରିଲି, ମୁଁ ତା ଭିତରେ କଥା ହେଲି। ବାବା କହିଲେ ଆପଣ ଯାହା କହିବା କଥା କହିଦିଅନ୍ତୁ ଆଉ ଏଇଠି କହିଦିଅନ୍ତୁ, କିଛି ଅସୁବିଧା ନାହିଁ ଏଇଠି କହିଦିଅନ୍ତୁ ବୋଲି ମୋତେ କହିଲେ ତ ଆପଣ କହିଦିଅନ୍ତୁ କିଛି ଅସୁବିଧା। ମୁଁ ଟିକେ ଗୋଟେ ଇଏ ଗୋଟେ ରହୁଥିଲି, ମୁଁ ତାକୁ କହିଦେଲି, ମୁଁ କହିଦେଲି ଅସୁବିଧା ଅଛି କହିଲି। କହିସାରିଲା ପରେ ମୁଁ ଆଚ୍ଛା ହଉ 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 ବାବା ଶୁଣିଛି, ମୋ ବାବାଙ୍କୁ କହିଦେଉଛି। ତାର ଦୁଇ ଚାରି ଦିନ ପାଞ୍ଚ ଦିନ ଖଣ୍ଡେ ପରେ ମୁଁ ଆଶ୍ରମ ଯାଇଥିଲି, ସଞ୍ଜୟ ଭାଇ ଆଉ ଅନ୍ୟମାନେ ଅନ୍ୟମାନେ ଟିକେ ଥିଲେ ଦେଖି କହିଲେ ମୋତେ ଆପଣ ଟେଲିଫୋନ୍ କଲାବେଳକୁ ବାବା ଥରୁଥିଲେ, କାହିଁକି ମୁଁ ଯେଉଁ ଟେନସନ୍ ଥିଲି ସେ ଟେନସନ୍ଟା ସେ ଗୁରୁ ମନ୍ତ୍ର ଦ୍ୱାରା କେମିତି ପାସ୍ କରୁଛି ସେଇଟା ମୁଁ ଜଣାଇବାକୁ ଚାହେଁ। ପ୍ରକୃତ କଥା ବାବା ଥରୁଛନ୍ତି, ମାନେ ସେ ଟେନସନ୍ଟା ସେଟା ପାସନ୍ କରିଦେଉଛି। ଏଇଭଳିଆ ଆହୁରି ବହୁତ କଥା ଅଛି ଯେଉଁଥିରେ କି ଅଛି ଯେ ଆମେ ଯାହା କହିଦେଇଥାଉ ସେଟା ବାବା ବହୁତ ପାସ୍ କରିଯାଇଥାଏ, ସେଟା ଆମେ ବହୁତ କଥା ଅଛି, କିନ୍ତୁ ଏଇଟା ଗୋଟେ ଗୋଟେ ଏଇ କଥା ଟିକେ ମୋତେ ଟିକେ ଆଉ ଟିକେ ଇଏ ଲାଗେ ଯେ ଏଇଟା କେମିତି ଗୁରୁ ମନ୍ତ୍ର ଦ୍ୱାରା କେମିତି ଡାଇରେକ୍ଟ ପାସ୍ କରିଛି। ଆମେ ଅନ୍ୟବେଳେ ଆମେ ଭାବୁଛୁ ଯେଉଁଟା ସେଇଟା ବାବାଙ୍କ ବାବା ଜାଣିନେଉଛୁ, ଆମେ କୌଣସି କାର୍ଯ୍ୟକ୍ରମ କରୁଛୁ ସେଇଟା ବାବା ଜାଣିନେଉଛୁ। ଆପଣମାନେ ଚିନ୍ତା କରନ୍ତୁ ବାବା କ'ଣ ପାଇଁ ଥରୁଥିଲେ, ବାବା ଥରୁଥିଲେ ଯେ ୟା ପୂର୍ବରୁ ଏଇ ଗୁରୁମନ୍ତ୍ର ଅଛି, ଗୁରୁମନ୍ତ୍ର କରିକି ମୋର ନିଜର ଯେଉଁ ଟେନସନ୍ଟା ଅଛି ମୁଁ ଟେନସନ୍ଟାକୁ ଭାବିକି ଗୁରୁମନ୍ତ୍ର କରୁଥିଲି, ଆଉ ମୁଁ ବି ଟେନସନ୍ ଭିତରେ ଏତେ ଜୋର ହେଉଥିଲି ଯେ ଖାଲି ସେଇ ଗୁରୁମନ୍ତ୍ରଟା ଏକ କରୁଥିଲି ସେ ମୁଣ୍ଡରେ ସେଇ କଥାଟା କରୁଥିଲେ, ଏବଂ ତାପରେ ବି ମୁଁ କଣ୍ଟ୍ରୋଲ କରିପାରିଲି ଯେ ସେ ମୁଁ ବାବାଙ୍କୁ କହିବି ବୋଲି ଭାବିଲି, ଏବଂ ବାବାଙ୍କୁ ସେ ବାଧ୍ୟ ହେଇ ମୁଁ ପୁଣି ଟେଲିଫୋନ୍ କରିଦେଲି ବାବାଙ୍କୁ ଯେ କହିଦେବି ଏତ ବାବାଙ୍କୁ,
ମୁଁ ଆଉ କ'ଣ ଜାଣୁଛି ଗୁରୁ ମନ୍ତ୍ର ଗୁରୁଙ୍କ ପାଖକୁ ସିଧାସଳଖ ଚାଲି ଯାଉଥିବେ। ମୁଁ ଏର ଟେଲିଫୋନ୍ କରିଦେଲି ସେତେବେଳେ ବାବା ଗୋଟେ ସଞ୍ଜୟ ଭାଇ ଧରିଲା ପରେ ସଞ୍ଜୟ ଭାଇ ଧରିକି ମୋ କଥାଟା ବାବାଙ୍କୁ ପାସନ କରିଦେଲା ପରେ ପାସନ କରିବାକୁ ପଡ଼ିଲା କାହିଁକିନା ଯେହେତୁ ସେ ଥରୁଥିଲେ ସେଥିପାଇଁ ସେ ମୋ ପାଖରୁ ଖବରଟା ନେଲା ପରେ ସେ ପାସନ କରିଥିବେ ପାସନ ତ କରିଥିବେ ସେ ପାଖରେ ବସିଥିଲେ ସେଠି ଜାଣୁଥିବେ ଶୁଣୁଥିବେ ବୋଧେ ସାହାଯ୍ୟ କରିଥିବେ କି କ'ଣ କରିଥିବେ ଯଦି କରିଥିବେ ଭଏସ୍ଟା ଯଦି କରିଥିବେ ତାହେଲେ ସେ ଶୁଣିପାରିଥିବେ କିମ୍ବା ଇଏ ପାସନ କରିଥିବେ କିନ୍ତୁ ଯାହା ହେଉ ପଛେ ସେ ଯେତେବେଳେ ତା ଫେରିଲା ପରେ ସେମାନେ କହିଲେ ଯେ ଏବେ ବାବା ଥରୁଛନ୍ତି ସେଠୁ ମୁଁ ଜାଣିଗଲି ଯେ ମୋର ଗୁରୁ ମନ୍ତ୍ର ଦ୍ୱାରା ଯେଉଁ ସେଇ ଲିଙ୍କର ମୁଁ ଯେଉଁ ଟେନସନ୍ ନଥିଲା ବେଳେ ଯେଉଁ ଗୁରୁ ମନ୍ତ୍ର କରିଛି ସେଇଟା ବାବାଙ୍କ ପାଖକୁ ପାସନ ହେଇଛି ଯେଉଁଥିପାଇଁ ସେ ଥରୁଥିଲା ମାନେ ମନ୍ତ୍ର ଦ୍ୱାରା ପାସନ କଲା ବୋଲି ସେ ଆଗ ଥରୁଥିଲେ ଏବଂ ସେ ମୋ କଥାଟା ଯେତେବେଳେ ଡାଇରେକ୍ଟ ଦେଖିନେଲେ ଯେକୌଣସି ଜିନିଷଟା ସେ ପାସନ ହେଉଥାଏ ସମସ୍ତଙ୍କର ଆପଣମାନଙ୍କ ନର୍ମାଲ ଜିନିଷ ମାନେ ଆମେ ଗୋଟେ ଜିନିଷ କାହା କଥା ଭାବୁଥାଉ କ'ଣ ହେଉଥାଉ ହଠାତ୍ ଯଦି ଆମେ ତା ସାମ୍ନା ଦେଖିଲୁ ଆମର ଆଇଦର ଭକ୍ତି ଖୁସି ହେଇଯାଏ ନହେଲେ ଦୁଃଖ ହେଇଯାଏ ନହେଲେ ସେ ରିଆକ୍ସନ୍ଟା ଆସେ ସେଥିପାଇଁ ମୁଁ ଯେତେବେଳେ କଥା ହେଲି ସେ ରିଆକ୍ସନ୍ଟା ଆସିଲା ତାଙ୍କ ଥରିବାଟା ନହେଲେ ଯଦି ରାସ୍ତା ସାରା ଥରୁଥିବେ ସେମିତି ନୁହେଁ କିନ୍ତୁ ଯେତେବେଳେ ମୁଁ ଦେଖା ହେଇଯିବି ସେଇଟା ଭାବୁଥିବି ସେ ଭାବୁଛନ୍ତି ଦେଖ ଭାବୁଥିବି ସେ ଦେଖାଗଲେ ସେଠି ରିଆକ୍ସନ୍ଟା ଆସେ ଆପଣମାନେ ନର୍ମାଲ ସାଧାରଣ ଜିନିଷରେ ଆପଣମାନେ ଫିଲ୍ କରୁଥିବେ ଯେ ଯେଉଁଟାକି ରିଆକ୍ସନ୍ଟା ଗୋଟେ କେତେବେଳେ ଆସେ ଯେତେବେଳେ ଯାହା କଥା ଭାବୁଥାନ୍ତି ଆପଣ ଘର କଥା ଘରେ ବାପା ମାଆଙ୍କ କଥା ଭାବୁଥାନ୍ତି ଭାଇ ଭଉଣୀ କଥା ଭାବୁଥାନ୍ତି କାହାର ସ୍ତ୍ରୀ କଥା ଭାବୁଥାନ୍ତି ହଠାତ୍ ଯେତେବେଳେ ଦେଖିନେବେ ପରେ କିଛି ନାହିଁ ହଠାତ୍ କ'ଣ ଦେଖିଦେଲି ଦେଖିଦେଲା ପରେ ସେ ସେଇ ଯେଉଁ ଜିନିଷଟା ଆଇଦର ଖୁସି ହେଉ ତା ଦୁଃଖ ହେଉ ଯେଉଁ ଜିନିଷଟା ଯାହା ସେ ରିଆକ୍ସନ୍ ଥିବ ସେଇଟା ନିଶ୍ଚୟ ବାହାରି ଆସିବ ସେଇଟା ସେ ଯେଉଁ ବାହାରି ଆସିବାଟା ସେଇଟା ହେଉଛି ଗୁରୁ ମନ୍ତ୍ର ଦ୍ୱାରା ସେ ସବୁବେଳେ ସେ ଯେଉଁଟା ସାଧାରଣ ଥାଏ ସେ ସେଇଠି ବାହାରି ଆସିବ ଏବଂ ସେଇ ହିଁ ମୁଁ ଏଇଟା ହେଉଛି ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଯେଉଁଥିରେ ଆଶ୍ଚର୍ଯ୍ୟ ନୁହେଁ ଏଇଟା ହେଉଛି ପ୍ରକୃତ ଜିନିଷ ଗୁରୁ ମନ୍ତ୍ରର ଲିଙ୍କଟା ଏବଂ ସେଇ ଯେଉଁ ଜିନିଷଟା ଯାଇଥିଲା ସେଟା ପାସନ କରିଥିଲା ସେଇଟାକୁ ସେ ଥରିଥିଲେ ଏବଂ ସେ ଥରିବା କଥା ନାହିଁ ମୋର ପେଟୁ ଯେତେବେଳେ କଥାଟା ବାବାଙ୍କ କାନକୁ ବାବାଙ୍କ ପାଖକୁ ପହଞ୍ଚିଗଲା ମୁଁ ଅଧା ରିଲାକ୍ସ ପୁରା ରିଲାକ୍ସ କରିଗଲି ଯେ ମୋର ବର୍ତ୍ତମାନ ଏବେ କିଛି ସେ ଟେନସନ୍ ରହିଲାନି ଆଉ ମୁଁ ବି ରିଲାକ୍ସ କରିଗଲି ତାପରେ ନେଚୁରାଲି ଦୁଃଖଟା ତ ହଠାତ୍ ସେତେବେଳେ ଚାଲିଯାଏନି କିନ୍ତୁ ଗୋଟେ ମୁଁ ଗୋଟେ ଜାଗାରେ ଯେଉଁଟା କହିବା କଥା ସେ କହିଦେବି ମୁଁ ଯେଉଁଠି ଆଶା ରଖିଛି ସେଇଠି କହିଦେବି ସେ କହିଦେଲା ପରେ ସେ ତ ନିଶ୍ଚୟ ଅଧା ରିଲାକ୍ସ ହେଇକି ଅଧା ମୁଁ ନର୍ମାଲ ମଧ୍ୟ ମୁଁ କାମ କରିପାରିଲି ଏବଂ ସେ ଆଉ ଟେନସନ୍ଟା ରହିଲା ଡାକ୍ତରମାନେ କହିଲେ ଯେ ନା ଆଉ କିଛି କରିବାନି ତାକୁ ତ ସେଇଭଳି ଛାଡ଼ିବା କାହିଁକିନା ଏକ ଆନେସ୍ଥେସିଆ ଦେଲେ ପୁଣି ବ୍ୟାକ୍ କରିବା କଷ୍ଟ ଆମ ଚ୍ୟାନେଲ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଶେୟାର କରନ୍ତୁ।